ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ଦଶହରା ସମସ୍ତଙ୍କୁ ମୋ ତରଫରୁ। ଆଜି ଥିଲା ଦଶହରା, ସେଥିପାଇଁ ପିଠା ବୋଳାବୋଳି ଚାଲିଥିଲା। ମୁଁ ପିଠା କରି କରି ଥକି ଗଲିଣି। ଡାକିଲି, ବାବୁ ଟିକେ ଆସ, ମୋ ସହିତ ଟିକେ ହେଲ୍ପ କରିଦିଅ। ବାବୁ ତାଙ୍କର ଆସିକି ଟିକେ ପିଠା ବୋଳାବୋଳି କଲେ। ଏଇଟା ଚୁନାରେ ହେଇଛି, ଗୋଟେ ସୁଜିରେ ହେଇଛି। ଚୁନାଟା ଯେଉଁଟା ପୂଜା ହେବ। ବାବୁ ତାଙ୍କର ଆସିକି କ'ଣ କଲେ, ଗୋଟେ ଚଢ଼େଇଟା ତିଆରି କରିଦେଲେ। ବାহ, ବହୁତ ସୁନ୍ଦର ହେଇଛି ଚଢ଼େଇଟା। ଏତେ କଳା ବି ତୁମ ଭିତରେ ଅଛି, ଝିଅ ମୋର ଦେଖାଉଛି। ତାପରେ ଆମେ ବାହାରିଗଲୁ ପୂଜା କରିବା ପାଇଁ। ତାପରେ ଆମେ ବାହାରିଗଲୁ ପୂଜା କରିବା ପାଇଁ। ଇଏ ହେଲେ ମୋର ବଡ଼ ଯା, ସାନ ଯା ପୂଜା କରିବା ପାଇଁ ବ୍ୟସ୍ତ ଅଛନ୍ତି। କିଏ ଝୁଣା ଲଗାଉଛି, କିଏ ଧୂପ ଲଗାଉଛି, କିଏ ଦୀପ ଲଗାଉଛି, ତାର ଠିକ୍ ନାହିଁ। ସମସ୍ତେ ପୂଜା କରାପୁରି ବ୍ୟସ୍ତ ଅଛନ୍ତି ପୁରାପୁରି। ବଡ଼ ଯା ଡାକିଲେ, ଆସରେ ପୂଜା କରିବା। ଝୁଣାଟା ଏତେ ଓଦା ହେଇଛି ଯେ ଝୁଣା ସରାଟା ଜଳୁନି। ମୁଁ ଆସିକି ତାକୁ ବଢ଼ିଆ ସେ ଜଳାଇ ଦେଲି। ହେଲା ପରେ ଦିଦି ଝୁଣା ବୁଲାବୁଲି କଲେ। ଦେଖନ୍ତୁ, ଏଇଟା କେମିତିକା ମଣ୍ଡା ପିଠା ଭୋଗ ଲଗା ହେଇଛି। ତମ ଆଡ଼େ ଏଇ ପୂଜାଟା ଗଡ଼ିଆରେ ହୁଏ ନା ଘରେ ହୁଏ, କମେଣ୍ଟ କରି ନିଶ୍ଚୟ କହିବେ। ଆମର ଯେହେତୁ ଗଡ଼ିଆଟା ଦୂରରେ ଅଛି, ଆମେ ଘରେ ପୂଜା କରି ଗଡ଼ିଆରେ ଉଝେଇବା ପାଇଁ ଯାଉ। ତାପରେ ଆମେ ଲାଷ୍ଟକୁ ବାହାରିଲେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଏଇ ବ୍ରତରେ, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଛି, କହୁଛି। ଦେଖ, ଯେଉଁ ପୂଜା ହେଇଛି, ଯେଉଁ ବ୍ରତ ଗୁଡ଼ା ବନ୍ଧା ହେଇଛି, ଏଇଟା ସୋମନାଥ ବ୍ରତରେ ବନ୍ଧା ହେଇଥିଲା। ଆକୁ ପୁଣି ଫୁଟିବା ପାଇଁ ପଡ଼ିବ। ଯେତେଟା ଗଣ୍ଠି ବାନ୍ଧିଥିଲ, ସେତେଟା ଫିଟିବା ପାଇଁ ପଡ଼ିବ। ମୋତେ ତ ଦେଖା ହେଉନି, ମୁଁ ପୁରା ଆଁ କରି ବସିଛି, ହେଲେ ଗୋଟେ ବି ଫିଟେଇ ପାରୁନି। ଏଇଟା ଫିଟେଇଲା ବେଳେ କଥା କୁହନ୍ତିନି। ଏ ଯାହା ହଉ, ଯେମିତି ହଉ, ଦୁଇଟା ତିନିଟା ଗଣ୍ଠି ଫିଟେଇ ଦେଲେ। ସମସ୍ତେ ପୁରା ମନ ଦେଇକି ବସିକି ଫିଟଉଛନ୍ତି। ମୁଁ ଖାଲି ହସୁଛି, ହେଲେ କଥା ତ କହିପାରୁନି, ହସୁଛି। ବହୁତ ବହୁତ ସମୟ ପରେ ମୁଁ ଦୁଇଟା ଗଣ୍ଠି ଫିଟେଇଲି। ମୁଁ ବାବୁଙ୍କୁ କହିକି ଆସିଲି, ମୋତେ ଡାକିବନି, କିନ୍ତୁ ତାପରେ ବି ଆସିକି ଡାକିଲେ। କ'ଣ କରିବ, ଘର କନ୍ୟାର ତ ବହୁତ ସାରା କାମ ନା, କିଛି ପଚାରିବା ହେଲେ କହିବାକୁ ତ ବାଧ୍ୟ ହେବ ନା। ବହୁତ ସମୟ ପରେ ଗଣ୍ଠି ଫାଇନାଲି ଫିଟାଗଲା। ଦୁଇଟା ତିନିଟା ଗଣ୍ଠି ଫିଟେଇଲେ ଆଉ ଆମେ ଗଡ଼ିଆକୁ ନେଇକି ପିଠା ବରଂ ଉଝେଇଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।